ଏଇ ଗାଁର ନାଁ ମଧିରା। ମଧିରାର ଶାନ୍ତ ପରିବେଶରେ ଗୋଟିଏ ସମସ୍ୟା ମଧ୍ୟ ଥିଲା। ଗାଁର ତିନିପଟେ ଗୋଟିଏ ବଡ଼ ପୋଖରୀ ଆଉ ଛୋଟିଆ ଜଙ୍ଗଲ ଥିଲା। ମଧିରା ଭିତରକୁ ଯିବା ଆସିବା ପାଇଁ ଗୋଟିଏ ହିଁ ରାସ୍ତା ଥିଲା, ଜଙ୍ଗଲ ରାସ୍ତା। ସେଥିପାଇଁ ସେ ଗାଁକୁ କେହି ମଧ୍ୟ ଅନ୍ଧାର ହେବା ପରେ ସେ ରାସ୍ତା ଦେଇ ଯାଉନଥିଲେ। ଗାଁ ଲୋକେ ମଧ୍ୟ ଅନ୍ଧାର ହେବା ପରେ ସେ ରାସ୍ତାରେ ଯାଉନଥିଲେ। ଗାଁ ଲୋକଙ୍କ ଭୟ ହିସାବରେ ସେଇ ରାସ୍ତା ବହୁତ ଭୟଙ୍କର ଥିଲା। ରାସ୍ତା ମଝିରେ କିଛି ଅଜବ ଧରଣର ପ୍ରତିମା ଗୁଡ଼ିକ ଥିଲା। ଆଶ୍ଚର୍ଯ୍ୟର କଥା ଏହିକି ସେ ପ୍ରତିମା ଦିନ ସମୟରେ ଦେଖାଯାଉନଥିଲା, ସୂର୍ଯ୍ୟାସ୍ତ ପରେ ହିଁ ଦେଖାଯାଉଥିଲା। ମଧିରାରେ କିଛି ସମୟ ଆଗରୁ ଅନ୍ଧାର ହେବା ମାତ୍ରେ ଯିଏ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା ସେ ଫେରି ଆସୁନଥିଲା। ତାପରେ ସିଏ ଜୀବିତ ଅଛି ନା ନାହିଁ କାହାକୁ ଜଣାପଡ଼ୁନଥିଲା। ସେଇଥିପାଇଁ ସମସ୍ତେ ସେଇ ରାସ୍ତାକୁ ଭୂତର ପଥ ବୋଲି କହୁଥିଲେ। ଜଣା ନାହିଁ ସେ ଅଜବ ପ୍ରତିମା କ'ଣ, କାହିଁକି କିଛି ଲୋକ ଉଭେଇ ଯାଉଥିଲେ। ତାର କାରଣ କ'ଣ ଥିଲା କାହାକୁ ବି ଜଣା ନଥିଲା, କେବଳ ଜଣକୁ ଛାଡ଼ି। ସେ ଥିଲେ ସେଇ ଗାଁର ବୃଦ୍ଧ ଗଙ୍ଗାରାମ ଅଜା। ଅଜା 102 ବର୍ଷର ଥିଲେ, ଭଲ ମଣିଷ ଆଉ ଟିକେ ରାଗି ଥିଲେ। ଯଦି ସେ କିଛି କହୁଥିଲେ ତ ଗାଁର ସବୁ ଲୋକେ ମାନୁଥିଲେ, ଗାଁର ବଡ଼ ଲୋକମାନେ ମଧ୍ୟ। 20 ବର୍ଷ ପୂର୍ବେ ଗଙ୍ଗାରାମ ଅଜାଙ୍କ ପୁଅ ଅମାବାସ୍ୟା ଦିନ ହଜି ଯାଇଥିଲା। ସେଇଦିନଠାରୁ ଅଜାଙ୍କ କଥା ଅନୁଯାୟୀ ସୂର୍ଯ୍ୟାସ୍ତ ପରେ କେହି ମଧ୍ୟ ସେଇ ଭୂତର ରାସ୍ତା ଦେଇ ଗାଁକୁ ଆସୁନଥିଲେ ଆଉ ଗାଁକୁ ଯାଉନଥିଲେ। ଅମାବାସ୍ୟା ଦିନ ଅନ୍ଧାର ହେବା ମାତ୍ରେ କେହି ଘରୁ ବାହାରୁ ନଥିଲେ, ସମସ୍ତେ ଘର ଭିତରେ ଡରି ଡରି ରହୁଥିଲେ। ସେଇଭଳି ପୂର୍ଣ୍ଣିମା ରାତିରେ ସମସ୍ତେ ଢୋଲ ବଜେଇ ଗାଁ ଅଗଣାରେ ଛେଳିର ବଳି ଦେଇ ପଛକୁ ନ ଦେଖି ସମସ୍ତେ ନିଜ ନିଜ ଘରର କବାଟ ବନ୍ଦ କରିଦେଉଥିଲେ। କିନ୍ତୁ ଏମିତି ଆଚାର ବିଚାର କାହିଁକି କରୁଥିଲେ ଗାଁର ଅଧା ଲୋକଙ୍କୁ ମଧ୍ୟ ଜଣାନଥିଲା, କେବଳ ଗଙ୍ଗାରାମ ଅଜାଙ୍କୁ ସବୁ କଥା ଜଣାଥିଲା। ତାଙ୍କୁ ପ୍ରଶ୍ନ କରିବାର ସାହସ କାହାରି ପାଖରେ ନଥିଲା। ଏତିକିରେ କିଛି ଦିନ ପରେ ଦିନେ ସେହି ଗାଁରେ ଜଣେ ମଲେଶ ନାମକ ଏକ କ୍ଷୀର ବିକାଳି ଆସିଲା। ଦେଖ ପୁଅ, ଜଣା ଅଜଣାରେ ତୁ ପ୍ରଥମ ଥର ନିଜ ବେପାର ପାଇଁ ଆମ ଗାଁକୁ ଆସିଛୁ। ଆମ ଗାଁରେ ଭୂତର ପଥ କାରଣରୁ କେହି ଆସନ୍ତିନି,
ତୁ ଯେଉଁ କ୍ଷୀର ବିକୁଛୁ ବହୁତ ସ୍ୱାଦିଷ୍ଟ, ସବୁଦିନ ଆମ ଗାଁ ଲୋକଙ୍କୁ ଏମିତି ହିଁ କ୍ଷୀର ବିକିବୁ, କିନ୍ତୁ ପୂର୍ଣ୍ଣିମା ଆଉ ଅମାବାସ୍ୟା ଦିନ ଆମ ଗାଁକୁ ଜମା ଆସିବୁନି, ସବୁଦିନ ସୂର୍ଯ୍ୟାସ୍ତ ଆଗରୁ ହିଁ ଆମ ଗାଁ ଛାଡ଼ି ଚାଲିଯିବୁ, ନହେଲେ ତୋ ଉପରେ ବିପଦ ଅଛି। ଠିକ ଅଛି ଆଜ୍ଞା, ମୁଁ ପଡ଼ୋଶୀ ଗାଁର ଜାଣି ମଧ୍ୟ ଆପଣ ଗାଁରେ ବେପାର କରିବାକୁ ଦଉଛନ୍ତି, ଇଏ ଉପକାର ମୁଁ କେବେ ଭୁଲିବିନି। ଠିକ ଅଛି, ଯଦି ତୋ ଭଳି କେହି ଭଲ ଦହି ବିକିବା ବାଲା ଅଛି ତ ନେଇ ଆସିବୁ, ଆମ ଗାଁରେ ଗାଈ ନଥିବାରୁ କ୍ଷୀର ଆଉ ଦହି ପାଇଁ ଲୋକେ ବହୁତ ହଇରାଣ ହଉଛନ୍ତି। ମୋ ସାଙ୍ଗ କୁମାର ବହୁତ ସ୍ୱାଦିଷ୍ଟ ଦହି ବିକେ, ତାକୁ କହିବି କାଲିଠୁ ଆମେ ଦୁହେଁ ମିଶି ଆସିବୁ। ହଁ, ମୁଁ ଯାହା କିଛି କହିଛି ଆମ ଗାଁ ବିଷୟରେ ତାକୁ ସବୁ କହିକି ନେଇ ଆସିବୁ। ଠିକ ଅଛି ଆଜ୍ଞା। ଇଏ କେମିତି ଜଙ୍ଗଲ, ଦିନରେ ବି ଭୟଙ୍କର। ହଁ, ଯେବେ ମୁଁ ଏଠି ଆସିଲି ମୋତେ ବହୁତ ଭୟ ହେଲା, ସେଥିପାଇଁ ଅନ୍ଧାର ହବା ଆଗରୁ ଆମକୁ ଏଠୁ ଯିବାକୁ ହବ। ବାପରେ, ମୁଁ ଏକା ଜମା ଆସିବିନି। ଭୟ କରିବାର ନାହିଁ ସାଙ୍ଗ, ମଦିରାର ଲୋକେ ବହୁତ ଭଲ, କ୍ଷୀର ଆଉ ଦହି ବେଶୀ ଦାମ ଦେଇ କିଣୁଛନ୍ତି, କିନ୍ତୁ ତାଙ୍କର କିଛି ନିୟମ ଅଛି, ଯେବେ ଯାଏ ତାଙ୍କ ନିୟମକୁ ଭାଙ୍ଗିବାନି ତେବେ ଯାଏ ଆମର ବେପାର ଭଲ ଚାଲିବ। ସେ କେଉଁ ନିୟମ? ମଲେଶ କୁମାରକୁ ମଦିରାର ନିୟମ ଆଉ ପ୍ରତିଷ୍ଠା ଅନୁଶାସନ ବିଷୟରେ କହିଲା। ସେମାନେ ମଦିରାରେ ବହୁତ ଭଲ ଭାବରେ ବେପାର କରୁଥିଲେ। କିଛି ଦିନ ପରେ ଗାଁର ମୁଖିଆ ଯଦି କେହି ଘିଅ ବିକାଳି ଥିବେ ତ ତାକୁ ବି ନେଇ ଆସିବାକୁ କହିଲେ। ସେମାନେ ତାଙ୍କ ସାଙ୍ଗ ଶଙ୍କରକୁ ନେଇ ଆସିଲେ, କିନ୍ତୁ ଶଙ୍କର ପିଲାବେଳରୁ ହିଁ ଶୁଣିପାରୁନଥିଲା, ତାକୁ କିଛି ବି ଶୁଣାଯାଉନଥିଲା, ସେ କାଲା ଥିଲା। କିନ୍ତୁ ସାମ୍ନାରେ ଥିବା ବ୍ୟକ୍ତି ଯେବେ କଥା ହେଉଥିଲା ତା ଓଠକୁ ଦେଖି ବୁଝି ଯାଉଥିଲା କି ସେ କ'ଣ କହୁଛି। ଶଙ୍କରକୁ ନ ଦେଖେଇ ତା ପଛରେ ଯାଇ କଥା ହେଲେ ତାକୁ ଶୁଣାଯାଉନଥିଲା। ମଲେ ଶଙ୍କରକୁ ମଧ୍ୟ ମଧିରାର ଗାଁର ନିୟମ ଓ ଅନୁଶାସନ ବିଷୟରେ କହି ନେଇ ଆସିଲା। ତିନି ଜଣଙ୍କ ବେପାର ବହୁତ ଭଲ ଭାବରେ ଚାଲୁଥିଲା। କିଛି ଦିନ ପରେ ଶଙ୍କର ଘିଅ ବିକ୍ରି କରି ସେଇ ଟଙ୍କାରେ ଗୋଟିଏ ସାଇକେଲ କିଣିଲା। କୁମାର ଆଉ ମଲେ ଶଙ୍କରକୁ ଈର୍ଷା କରିବାକୁ ଲାଗିଲେ ଆଉ ତାକୁ ନିଚା ଦେଖେଇବାକୁ ଚାହୁଁଥିଲେ। ପୂର୍ଣ୍ଣିମା ଆଉ ଅମାବାସ୍ୟା ଦିନକୁ ଛାଡ଼ି ବାକି ସବୁଦିନ ସେମାନେ କ୍ଷୀର ଦହି ଘିଅ ବିକି ଆରାମରେ ଚଳୁଥିଲେ। ଯେମିତି ବି ହଉ ଶଙ୍କର ଦ୍ୱାରା ଗାଁର ନିୟମକୁ ଭଙ୍ଗେଇବାକୁ ଚାହୁଁଥିଲେ, କାରଣ ଗାଁ ଲୋକେ ଶଙ୍କରକୁ ଗାଁକୁ ଆସିବାକୁ ନ ଦିଅନ୍ତୁ। ଏମିତିରେ ଦିନେ, ମଲେଶ ଆଜି ଅମାବାସ୍ୟା ନା, ଗାଁର ନିୟମ ଅନୁସାରେ ଆଜି ଆମକୁ ଯିବା କଥା ନୁହଁ, ତୁମେ କାହିଁକି ଯାଉଛ? ହଁ, କିନ୍ତୁ ଆଜି ଅମାବାସ୍ୟା ନୁହେଁ, କାଲି। ଠିକ ଅଛି, ତୁମେ ଚାଲ, ମୁଁ ଘିଅ ନେଇ ତୁମ ପଛେ ଆସୁଛି। ଏଇମିତି କହି ଘରକୁ ଗଲା। ଶଙ୍କରକୁ ଧୋକା ଦେଇ ଦୁହେଁ ହସି ହସି ମଧିରା ନ ଯାଇ ନିଜ ଘର ଆଡ଼କୁ ଚାଲିଗଲେ। ଏସବୁ କଥାରୁ ଅଜଣା ଶଙ୍କର ନିଜ ସାଇକେଲରେ ଘିଅର ମାଠିଆ ରଖି ମଧିରା ଆଡ଼କୁ ଚାଲିଗଲା। ଗାଁକୁ ପହଞ୍ଚି ଘିଅ ନିଅନ୍ତୁ, ଘିଅ ତାଜା, ଘିଅ ତାଜା ତାଜା, ଘିଅ ଭଲ ମହକ ଘିଅ ନିଅନ୍ତୁ, ତାଜା ଘିଅ ନିଅନ୍ତୁ। ଏ କ'ଣ କଥା, ସଭିଙ୍କର କବାଟ ବନ୍ଦ ଅଛି, କେହି ନାହାନ୍ତି। ଏଇମିତି ଭାବି ପୁରା ଗାଁରେ ଘୁରିବାକୁ ଲାଗିଲା, କିନ୍ତୁ ଗୋଟିଏ ବି ଲୋକ ଦିଶିଲେ ନାହିଁ। ଅନ୍ୟ କୌଣସି ଉପାୟ ନଥିଲା, ସେଥିପାଇଁ ସେ ଘର ଆଡ଼କୁ ଫେରିଗଲା। ଶଙ୍କରର ଶବ୍ଦ ଶୁଣି ଗଙ୍ଗାରାମ ଅଜା ଭାବିଲେ,
ଅମାବାସ୍ୟା ଦିନ ଆସିବାକୁ ମନା କରିବା ପରେ ମଧ୍ୟ ଗାଁକୁ ଆସିଛି, ବିଚରା ମରିଯିବ। ଏଇ ରାସ୍ତାରେ ମୁଁ କେତେ ଥର ଯାଇଛି କିନ୍ତୁ କେବେ ପ୍ରତିମା ଗୁଡ଼ିକୁ ଦେଖିନି। ଏଇ ଜଙ୍ଗଲରେ ପ୍ରତିମାଙ୍କୁ କିଏ ରଖିଥିବ, ବହୁତ ଭୟଙ୍କର ଅଛି। ପ୍ରିୟେ, ଓ ପ୍ରିୟେ, ତମକୁ ଡାକୁଛି, ଇଆଡ଼େ ଦେଖ। ପ୍ରିୟେ, ଓ ପ୍ରିୟେ, ତମକୁ ଡାକୁଛି, ଇଆଡ଼େ ଦେଖ। ଶଙ୍କର କାଲା ଥିଲା, ସେଥିପାଇଁ ପିଶାଚି ଡାକିଲା ପରେ ମଧ୍ୟ ସେ ପଛକୁ ବୁଲିଲା ନାହିଁ, ଆଉ ସେଠାରୁ ଚାଲିଗଲା। ଅନ୍ୟଦିନେ ସାଙ୍ଗ, କାଲି ଅମାବାସ୍ୟା ଥିଲା, ଗାଁରେ କେହି ନଥିଲେ, ତୁମେ ବି ଦେଖାଗଲନି। ଆରେ, ଯେବେ ଆମେ ଅଧା ରାସ୍ତା ପହଞ୍ଚିଲୁ ସେତେବେଳେ ଆମେ ଜାଣିଲୁ କି କାଲି ଅମାବାସ୍ୟା ଥିଲା। ଆମେ ତୋତେ ଜଣେଇବାକୁ ଚାହୁଁଥିଲୁ କିନ୍ତୁ ତୁ ଆମକୁ କେଉଁଠି ଦିଶିଲୁନି। ହଁ, ଠିକ୍ ଅଛି ଠିକ୍ ଅଛି, ମୁଁ ଯାଉଛି। ଏମିତି କହି ଶଙ୍କର ସେଠାରୁ ଚାଲିଗଲା। କଣ ହେଲା ସାଙ୍ଗ, ୟାକୁ କିଛି ବି ହେଲାନି, ଗାଁ ଲୋକେ ମଧ୍ୟ ୟାକୁ କିଛି କହିଲେନି। ଏମିତି କହି ଦୁହେଁ ସେଠାରୁ ଚାଲିଗଲେ। ଗାଁର ଅଜା ଆଉ କିଛି ବୟସ୍କ ଲୋକେ ଗୋଟିଏ ସ୍ଥାନରେ ଏକତ୍ରିତ ହେଲେ। କଣ କଥା ଅଜା, ଏତେ ଦିନରୁ ଅମାବାସ୍ୟାର ନିୟମ କହି ସମସ୍ତଙ୍କୁ ଡରଉଥିଲ। ସେ ଶଙ୍କର ଅମାବାସ୍ୟା ଦିନ ପୁରା ଗାଁକୁ ବୁଲି ଅନ୍ଧାର ହେବା ପରେ ସେ ଭୂତର ପଥ ଦେଇଗଲା, କିନ୍ତୁ ତାକୁ ତ କିଛି ହେଲାନି। ବୋଧେ ପିଶାଚି ଗାଁକୁ ଛାଡି ଚାଲି ଯାଇଛି, ଏବେ କୌଣସି ନିୟମ ନାହିଁ, ଯାହା ଠିକ ଲାଗୁଛି କର। କିଛି ଦିନ ପରେ ଅମାବାସ୍ୟା ରାତିରେ ସେ ଭୂତର ପଥ ଦେଇ ଜଣେ ବ୍ୟକ୍ତି ଗାଁ ଆଡ଼କୁ ଆସୁଥିଲା। ସେତେବେଳେ ପିଶାଚିନି ତା ପଛେ ପଛେ ଆସୁଥିଲା। ପ୍ରିୟେ, ଓ ପ୍ରିୟେ, ତମକୁ ଡାକୁଛି, ଇଆଡ଼େ ଦେଖ। ଏମିତି କହିବା ମାତ୍ରେ ହସି ହସି ପଛକୁ ବୁଲିଲା। ଡରି ପାଟି କରିବା ପୂର୍ବରୁ ହିଁ ପିଶାଚି ଜୋରରେ ହସିବାକୁ ଲାଗିଲା। ତାପରେ କଣ, ରାସ୍ତା କଡ଼ରେ ହିଁ ଗୋଟିଏ ମୂର୍ତ୍ତି ରୂପରେ ବଦଳିଗଲା। ଓ ପ୍ରିୟେ, ତମକୁ ଡାକୁଛି, ମୋ ଆଡ଼େ ଦେଖିବନି। ଏସବୁ ଘଟଣାରୁ ଅଜଣା ଶଙ୍କର ପିଶାଚି ଡାକିଲା ପରେ ମଧ୍ୟ ଶୁଣୁନଥିଲା, ଆଉ ସେଠାରୁ ଚାଲି ଯାଉଥିଲା। ପ୍ରିୟେ, ଓ ପ୍ରିୟେ, ତମକୁ ଡାକୁଛି, ଇଆଡ଼େ ଦେଖ। ପ୍ରିୟେ, ଓ ପ୍ରିୟେ, କାଲି ବି ସେ ପଥରୁ ତିନି ଜଣ ଉଭେଇ ଗଲେ, ଆମ ଗାଁର ଜଣେ ଲୋକ, କ୍ଷୀର ବି କାଳି ଦହି ବି କାଳି, ଅମାବାସ୍ୟାର କିଛି ନିୟମ ଅଛି, ପୂର୍ଣ୍ଣିମା ନିୟମ। କିନ୍ତୁ ଶଙ୍କରକୁ କିଛି ହଉନି, ସେ ତ ଭୂତର ପଥ ଦେଇ ଯାଆସ କରୁଛି। ସେ ପିଶାଚିର କାହାଣୀ କଣ ଟିକେ କୁହନ୍ତୁ। ପିଶାଚି ବିଷୟରେ ଜାଣି କଣ କରିବ, ମୁଁ ଯେଉଁ ନିୟମ କହୁଛି ପାଳନ କର, କାହାକୁ କିଛି ହବନି। ଅଜା, ଆଜି ନହେଲେ କାଲି ତୁମେ ଚାଲିଯିବ, ସେ ଭୂତ ପଥର ରହସ୍ୟ ତୁମ ଛଡା କେହି ଜାଣନ୍ତିନି, ଯଦି ତୁମେ କହିବନି ତାହେଲେ ଆମେ କେମିତି ଜାଣିବୁ। ମୁଁ ମୋ ସାଙ୍ଗସାଥି ସହିତ ଗାଈ ଚରଉଥିଲି, ଆମେ ବହୁତ ଖୁସି ଖୁସି ଆରାମରେ ରହୁଥିଲୁ। ଆମ ଗାଁରେ ଗୋଟିଏ କାରିଗର ଥିଲା, ତା ନା ଆଚାରୀ, ତାର କାରିଗରୀ ବହୁତ ଭଲ ଥିଲା। ସେ ତା ସ୍ତ୍ରୀ ଶିଳ୍ପାକୁ ବହୁତ ଭଲ ପାଉଥିଲା, କିନ୍ତୁ ଗୋଟିଏ ଯାଦୁଗରିଣୀର ଝିଅ କମଳା ଆଚାରୀକୁ ପସନ୍ଦ କରୁଥିଲା। ପ୍ରିୟେ, ଓ ପ୍ରିୟେ, ମତେ ଦେଖ ନା। ପ୍ରିୟେ, ଓ ପ୍ରିୟେ, ମତେ ଦେଖ ନା। ଏମିତି କମଳା ଅନେକ ଡାକିଲା ପରେ ମଧ୍ୟ ଆଚାରୀ ତା ଉପରେ ଧ୍ୟାନ ଦେଲାନି, କାରଣ
ଆଚାରି ନଜା ସ୍ତ୍ରୀ ଶିଳ୍ପାକୁ ଛାଡ଼ି କୌଣସି ଅନ୍ୟ ମହିଳାକୁ ଦେଖିବା ପସନ୍ଦ ନଥିଲା। କିନ୍ତୁ ଦିନେ ଅମଳା ବହୁତ ସୁନ୍ଦର ହେଇ ସଜେଇ ନିଜ କାରିଗରୀରେ ମଗ୍ନ। ଆଚାରିକୁ ହଇରାଣ କରିବାକୁ ଲାଗିଲା। କିନ୍ତୁ ସେ ତାଡ଼କୁ ନ ଦେଖି ହାତରେ ଯେଉଁ ବିନ୍ଧାଣି ଥିଲା ରାଗରେ ତାକୁ ପଛକୁ ଫୋପାଡ଼ି ଦେଲା। ସେ କମଳାର ନାକରେ ବାଜିଲା ଆଉ ନାକ ଛିଣ୍ଡି ତଳେ ପଡ଼ିଗଲା। ଏସବୁ ଦେଖି ଗାଁର ଲୋକେ ହସିବାକୁ ଲାଗିଲେ ଆଉ ସେ ଏଇ ଅପମାନକୁ ସହି ପାରିଲାନି। ଆଉ କାନ୍ଦି କାନ୍ଦି ଗାଁ ମଝିରେ ଥିବା ବର ଗଛରେ ପାଶି ଲଗେଇ ନିଜ ଜୀବନ ଦେଇଦେଲା। ଠିକ୍ ସେଇଦିନ ଅମାବାସ୍ୟା ଥିଲା। କମଳା ପିଶାଚି ହେଇ ଗାଁର ପଥରେ ଅନ୍ଧାର ହେବା ମାତ୍ରେ ଯଦି ଅମାବାସ୍ୟା ରାତିରେ କେହି ବି ସେ ଆଡ଼କୁ ଆସେ ପ୍ରିୟେ ଓ ପ୍ରିୟେ ମୋ ଆଡ଼କୁ ଦେଖ କହି ଡାକେ। ଯଦି କେହି ପଛକୁ ବୁଲି ଦେଖେ ତାହେଲେ ସେମାନେ ଅଜବ ଧରଣର ମୂର୍ତ୍ତି ରୂପରେ ବଦଳି ଯାଆନ୍ତି। ଏଥିପାଇଁ ଅମାବାସ୍ୟା ଦିନ ଅନ୍ଧାର ହେବା ପରେ ଆମ ଗାଁକୁ କେହି ନ ଆସୁ ଆଉ କେହି ନ ଯାଉ ଏଇ ନିୟମ କରାହେଇଛି। କିନ୍ତୁ ଶଙ୍କରକୁ କାହିଁକି କିଛି ହେଲାନି? କାହିଁକି ନା ସେ ପିଶାଚି ମତେ ଯେତେ ବି ଡାକୁ ମତେ ଶୁଣା ଯାଏନି ଆଉ ମୁଁ ପଛକୁ ବୁଲେନି। ଠିକ କଥା, ଆଜିଠୁ ଆମକୁ ଅମାବାସ୍ୟା ଦିନ କିଛି କାମ ପଡ଼େ ତାହେଲେ ଆମେ ସେ ଭୂତ ପଥରେ କାନରେ ତୁଳା ଦେଇଯିବା ଆଉ ଆମେ ଡାକନ ଶୁଣି ବଞ୍ଚିଯିବା। ସେଇଦିନ ଠାରୁ ପିଶାଚି ଡାକ ଦେଲେ ମଧ୍ୟ ସମସ୍ତେ ପଛକୁ ନ ବୁଲି ଯିବାକୁ ଲାଗିଲେ ଆଉ ଏଇମିତି ମଧିରାର ଲୋକେ ପିଶାଚିରୁ ରକ୍ଷା ପାଇଲେ। ପ୍ରିୟେ ଓ ପ୍ରିୟେ ମୋ ଆଡ଼କୁ ଦେଖ। ପ୍ରିୟେ ଓ ପ୍ରିୟେ ମୋ ଆଡ଼କୁ ଦେଖ ନା। କିଛି ଦିନ ପରେ ଦିନେ ଅଜା ମୋ ମନରେ କିଛି ପ୍ରଶ୍ନ ଅଛି। ଏ ପ୍ରଶ୍ନ କହ। ସେ ଶିଳ୍ପୀ ଆଚାରୀ ଆଉ ତା ସ୍ତ୍ରୀ ଶିଳ୍ପାର କଣ ହେଲା? ଅମାବାସ୍ୟା ଦିନ ଆତ୍ମହତ୍ୟା କରିବାରୁ ସେ ପିଶାଚିକୁ ଏତେ ଶକ୍ତି କେଉଁଠୁ ମିଳିଲା? ଅମାବାସ୍ୟା ଦିନ ମରିଲେ ପୂର୍ଣ୍ଣିମା ଦିନେ କାହିଁକି ଛେଳିର ବଳି ଦିଆଯାଏ? ତୁମେ କହିଥିଲ ତୁମେ ଗାଈ ଚରଉଥିଲ, କିନ୍ତୁ ତୁମ ଗାଁରେ ତ ଗୋଟିଏ ବି ଗାଈ ନାହାନ୍ତି। ଏ ସବୁ ଜାଣି କଣ କରିବୁ? ମୋ ସାଙ୍ଗମାନେ ମୃତ୍ୟୁ ହୋଇଯାଇଛନ୍ତି, ତାଙ୍କୁ ମୁଁ ପୁଣି ଥରେ ଜୀବନ୍ତ କରିପାରିବି। ତୁ ତୋ ସାଙ୍ଗକୁ ବହୁତ ଭଲ ପାଉ କିନ୍ତୁ ମୋ ଆଡ଼କୁ ଦେଖ। ଏମିତି କହିବା ମାତ୍ରେ ଅଜା ମୁଣ୍ଡ ଉଠେଇ ଦେଖିଲେ, ତାପରେ କଣ ଅଜା ସାଙ୍ଗେ ସାଙ୍ଗେ ମୂର୍ତ୍ତି ହୋଇଗଲେ।